ନମସ୍କାର। ଆଜି ଗୋଟେ ଫେସବୁକ୍ ଲାଇଭ୍ ମୁଁ ଏଇପାଇଁ କରୁଛି ଯେ ଆଜି ପ୍ରାୟ ବର୍ଷେ ହେବା ପାଇଁ ଗଲାଣି, ଓଡ଼ିଶାରେ ନୂଆ ସରକାର ହେଇଛି ଏବଂ ପାରାଦୀପର ମାଟିର ପୁଅ, ପାରାଦୀପର ବିଧାୟକ, ଓଡ଼ିଶାର ଶିଳ୍ପମନ୍ତ୍ରୀ ଏବଂ ପାରାଦୀପର MLA ଇଏ ବର୍ଷେ ଭିତରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାରାଦୀପବାସୀଙ୍କୁ, ସେ କେତେ ଦୂର ରକ୍ଷା କରିପାରିଛନ୍ତି ନା ନିଜ ପରିବାର ଏବଂ ନିଜର ସମ୍ପତ୍ତି ବଢ଼ାଇବା ପାଇଁ ସିଏ ପାରାଦୀପର ମାଟିକୁ କେଉଁ ଭଳିଆ ଶୋଷିଛନ୍ତି ତାର ଏକ ଉଦାହରଣ ଦେବା ପାଇଁ ମୁଁ ଇଏ ଫେସବୁକ୍ ଲାଇଭ୍ କରିବା ପାଇଁ ବାଧ୍ୟ ହେଉଛି। ମନ୍ତ୍ରିମଣ୍ଡଳରେ ସାମିଲ ହେଲା ପରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍, ଯେଉଁଟା PPL ବୋଲି ଆମେ କହୁଛୁ, ସେ PPLକୁ ବାଧ୍ୟ କରି ପ୍ରେସର କରି ଜିପ୍ସମ୍ର ଟ୍ରେଡିଂର କାମ ସିଏ ନେଲେ। ତାଙ୍କର କମ୍ପାନୀ ଯେଉଁ NKS ଅଛି, ଯେଉଁଥିରେ ତାଙ୍କ ବାପା ଏବଂ ତାଙ୍କ ଭାଇ ଅଛନ୍ତି, NKS company, ସିଏ ବି ନିଜେ ତା ଦେହରେ ଥିଲେ, କିନ୍ତୁ ନିର୍ବାଚନକୁ ଲଢ଼ିବା ପରେ ସିଏ ରେଜିଗ୍ନେସନ୍ ଦେଇଛନ୍ତି। ଏଗୁଡ଼ା ସବୁ ନେଟ୍ରୁ ବାହାରିଛି, ଏଗୁଡ଼ା ମୋର କାଗଜ ନୁହଁ। ଆଗରୁ PPLରୁ ପ୍ରାୟ 10, 15 ଜଣ, 20 ଜଣ ଟ୍ରେଡର ଜିପ୍ସମ୍ ନେଉଥିଲେ। PPLର ରେଟ୍ ଥିଲା 320 ଟଙ୍କା ଏବଂ ତା ଉପରେ GST ନେଉଥିଲେ, ସିଏ ବି ରେକର୍ଡ଼ରେ ଅଛି। କିନ୍ତୁ ପାରାଦୀପର ମାଟିର ପୁଅ ଶିଳ୍ପମନ୍ତ୍ରୀ ହେଲା ପରେ PPL management ଉପରେ ଚାପ ସୃଷ୍ଟି କରି ଯେଉଁ PPL ମ୍ୟାନେଜମେଣ୍ଟକୁ ବାଧ୍ୟ କରି ଏକ ଏଗ୍ରିମେଣ୍ଟ ସାଇନ୍ କଲେ, ଯେଉଁଥିରେ ସେ 20 ଜଣ ଟ୍ରେଡରଙ୍କୁ ସେ ବିଦା କରିଦେଲେ ଏବଂ ଖାଲି NKS company PPLରୁ ଜିପ୍ସମ୍ କିଣିବ ବୋଲି ଏକ ଚୁକ୍ତିନାମା ସାଇନ୍ କଲେ। ଏ ଏଗ୍ରିମେଣ୍ଟ ଡିଟେଲ୍ ଅଛି, ଠିକ୍ ଅଛି। ଚୁକ୍ତିନାମା ସାଇନ୍ କଲେ, ତାଙ୍କ ହାତରେ କ୍ଷମତା ଗଲା, ସିଏ ଚୁକ୍ତିନାମା ସାଇନ୍ କଲେ। କିନ୍ତୁ ବଡ଼ କଥା ହେଉଛି PPL management ଆଗରୁ 320 ଟଙ୍କାରେ ଯେଉଁ ଜିପ୍ସମ୍ ବିକ୍ରି କରୁଥିଲେ, ସେଇ ଜିପ୍ସମ୍ ମନ୍ତ୍ରୀଙ୍କର ଚାପରେ ମନ୍ତ୍ରୀଙ୍କ ବାପାଙ୍କୁ ସିଏ 100 ଟଙ୍କାରେ ବିକ୍ରି କରୁଛନ୍ତି। ଏଇଠି NKS company ଅଛି, ଏଠି ରେଟ୍ ବି 100 ଟଙ୍କାରେ PPL ବିକ୍ରି କରୁଛି ବୋଲି ସ୍ପଷ୍ଟ ଆପଣମାନେ ଦେଖିପାରୁଥିବେ। ତାହେଲେ ସିଏ ମନ୍ତ୍ରୀ ଯେଉଁ ହେଇଥିଲେ ମାଟିର ପୁଅ, ଇଏ ଅଞ୍ଚଳର ଉନ୍ନତି କରିବା ପାଇଁ ନା ତାଙ୍କ ନିଜ ପରିବାରର ପ୍ରଗତି କରିବା ପାଇଁ, ଇଏ ଏକ ପ୍ରଶ୍ନବାଚୀ। ଆଜି ମାସରେ ଯଦି 50,000 ଟନ୍ ଜିପ୍ସମ୍ ଇଏ 100 ଟଙ୍କାରେ ନିଅନ୍ତି ଏବଂ ସେଇ ଜିପ୍ସମ୍କୁ ସିଏ ବିକ୍ରି କରୁଛନ୍ତି ପ୍ରାୟ 400 ଟଙ୍କା ଏବଂ ଟ୍ରାନ୍ସପୋର୍ଟିଂ ବି ତାଙ୍କ ଲୋକ କରୁଛନ୍ତି, 800 ଟଙ୍କାରେ ମଙ୍ଗୁଳି ମାର୍କେଟରେ ବିକ୍ରି ହେଉଛି, 300 ଟଙ୍କା ପର ଟନ୍ ଇଏ ମୁନାଫା କମାଉଛନ୍ତି, ଯେଉଁଟା 50,000 ଟନ୍ ଯଦି ମାସକୁ ବିକ୍ରି ହୁଏ ତାହେଲେ 1.5 କୋଟି ଟଙ୍କା ସେ ରୋଜଗାର କରୁଛନ୍ତି। ପାରାଦୀପବାସୀ ଯେଉଁ ଭୋଟ ଦେଇଥିଲେ ଏ ଅଞ୍ଚଳର ପ୍ରଗତି ଚିନ୍ତା କରି, ତାହେଲେ ଇଏ 1.5 କୋଟି ଟଙ୍କା ସିଏ ଯେଉଁ ତାଙ୍କ ପରିବାର ନାଁରେ NKS ନାଁରେ ରୋଜଗାର କରୁଛନ୍ତି, ଇଏ ପାରାଦୀପବାସୀ ଜାଣିବା ଦରକାର। ତାପରେ ଆଉ ଗୋଟେ କଥା, ଯଦି ଅନ୍ୟ କୌଣସି ସଂସ୍ଥା ସେଠି ଗାଡ଼ି ଲଗାଇବା ପାଇଁ ଯାଉଛି, PPL management ଆଧାରେ 300 ଟଙ୍କା ମାଲକୁ 100 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, ମ୍ୟାନେଜମେଣ୍ଟ କିଛି କରିପାରୁନି, ନ ତ ପଲ୍ୟୁସନର ଧମକ ଦେଇ ପ୍ରକଳ୍ପକୁ ବନ୍ଦ କରିଦେବା ପାଇଁ ସେ ଧମକ ଦେଉଛନ୍ତି। ଏବଂ ଆପଣ ଜାଣିଥିବେ ସମସ୍ତେ ଯେ ପିପିଏଲ୍ ମଧ୍ୟ ପଲ୍ୟୁସନ୍ କାରଣ ଯୋଗୁଁ ବନ୍ଦ ଥିଲା ମାସେ। ତାପରେ ପିପିଏଲ୍ ମ୍ୟାନେଜମେଣ୍ଟ ଇଏ ଚୁକ୍ତି କରିବା ପାଇଁ ବାଧ୍ୟ ହେଲା। ଆଜି ତାଙ୍କ ପରିବାରର, ତାଙ୍କ ଦାଦା କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ, ତାଙ୍କ ଭେଣେଇ କୁହନ୍ତୁ, ତାଙ୍କ ଶଳା କୁହନ୍ତୁ, ତାଙ୍କ ବାପାଙ୍କ ଶଳା କୁହନ୍ତୁ, ଯେତେ ତାଙ୍କ ପରିବାରରେ ଥିଲେ ପ୍ରାୟ 18 ଜଣରୁ 21 ଜଣ କଣ୍ଟ୍ରାକ୍ଟର ସୃଷ୍ଟି ହେଇଗଲେଣି ପାରାଦୀପରେ। ତାହେଲେ ପାରାଦୀପବାସୀ କେଉଁଠି କାମ କରିବେ? ଯେଉଁମାନେ ପାରାଦୀପ ମାଟିରେ, ପାରାଦୀପ ମାଟିର ପୁଅ ବୋଲି ତାଙ୍କୁ ଭୋଟ ଦେଲେ, ସେମାନେ କ'ଣ କରିବେ? ଆଜି ଯଦି ଆପଣ ପିପିଏଲ୍ ଦେଖିବେ, ଆଜି ଯଦି ଆପଣ ଆଇଓସିଏଲ୍ ଦେଖିବେ, ଆଜି ଆପଣ ଏସ୍ଆର୍ ଦେଖିବେ, ଆଜି ଆପଣ ମିତ୍ତଲ ଦେଖିବେ, ସବୁ ଜାଗାରେ ତାଙ୍କ ପରିବାର ଲୋକ କାମ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକ କେଉଁଠି ସୁଯୋଗ ସୁବିଧା ପାଇପାରୁନାହାନ୍ତି। ଆଉ ଯଦି କେଉଁଠି ଆମର ସ୍ଥାନୀୟ ଲୋକ ସୁଯୋଗ ସୁବିଧା ନିଜେ ଯୋଗାଡ଼ କରି କାମ କରୁଛନ୍ତି, ତାହେଲେ ତାଙ୍କର ତଥାକଥିତ ଯେଉଁମାନେ ଗୁଣ୍ଡା ଅଛନ୍ତି ସେମାନେ ଯାଇ ତାଙ୍କଠୁ ବଟି ମାଗୁଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ପାରାଦୀପର ପାରାଦୀପ ଟ୍ରକ୍ ଆସୋସିଏସନ୍, ପାରାଦୀପ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଜଗନ୍ନାଥ ଟ୍ରକ୍ ଆସୋସିଏସନ୍, ଏମାନେ ବହୁତ ଦିନ ହେଲା ଚେଷ୍ଟା କରୁଥିଲେ ଯେ ଜିପ୍ସମ୍ ଯେଉଁଟା ଟ୍ରାନ୍ସପୋର୍ଟ ହେଉଛି ପାରାଦୀପରୁ, ସେଇଟା ଟ୍ରକ୍ ଆସୋସିଏସନ୍ ମାଧ୍ୟମରେ ଟ୍ରାନ୍ସପୋର୍ଟ ହଉ। ମୁଁ ବି ଶୁଣିକି ଖୁସି ହେଲି, ମନ୍ତ୍ରୀ ମିଟିଂ ଡାକିଛନ୍ତି, ଯାହା ହଉ ଜିପ୍ସମ୍ ଟ୍ରାନ୍ସପୋର୍ଟେସନ୍ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ବୋହିବେ, ଯେଉଁଥିରେ ସେମାନେ 2 ପଇସା ପାଇବେ। କାହିଁକି ଟ୍ରକ୍ ମାଲିକମାନଙ୍କର ପୋଜିସନ୍ ଭଲ ନାହିଁ, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ଯାହା ହଉ ମାଟିର ପୁଅ ଆ ଉପରେ ଚିନ୍ତା କରିକିରି ଜିଲ୍ଲା ପ୍ରଶାସନ ଉପରେ ପ୍ରେସର କରିକିରି ତାଙ୍କ ପାଇଁ କିଛି କରୁଛନ୍ତି ବୋଲି ମୁଁ ଖୁସି ହେଇଥିଲି। ପର ମୁହୂର୍ତ୍ତରେ ମୁଁ ଜାଣିଲି ଯେ ଟ୍ରକ୍ ମାଲିକ ସଂଘମାନେ ପିପିଏଲ୍ରୁ ବୋହିବେନି, ସେମାନେ ଖାଲି ଇଫ୍କୋରୁ ବୋହିବେ। ମୁଁ ଆଉ ଟିକେ ତା ଭିତରକୁ ପଶିଲି, ଆରେ ପିପିଏଲ୍ରେ ଯେଉଁ ନିୟମଟା ହେବ ସେଇଟା ପିପିଏଲ୍ ପାଇଁ ବି ହେବା ଦରକାର ଏବଂ ଇଫ୍କୋ ପାଇଁ ବି ହେବା ଦରକାର। କିନ୍ତୁ ଯେତେବେଳେ ଭିତରକୁ ପଶିଲି ମୁଁ ଜାଣିପାଇଲି ତ ଏମାନେ ଯେଉଁ ପିପିଏଲ୍ରେ ମନୋପୋଲି କରିଛନ୍ତି ଏନ୍କେଏସ୍ କମ୍ପାନୀ, ଲୋକମାନେ ଇଫ୍କୋଠୁ ମାଲ ନେଇଯାଉଛନ୍ତି। ତ ଇଫ୍କୋ ଉପରେ ଏକ ବନ୍ଧକ ସୃଷ୍ଟି କରିବା ପାଇଁ ଇଫ୍କୋର ମାଲ ରେଟ୍ ଏବଂ ପିପିଏଲ୍ର ମାଲ ରେଟ୍କୁ ସମାନ କରିବା ପାଇଁ ଜଏଣ୍ଟ କୋଅର୍ଡିନେସନ୍ କମିଟି ଟ୍ରକ୍ ଆସୋସିଏସନ୍କୁ ଆମର ମାଟିର ପୁଅ ବ୍ୟବହାର କରୁଥିଲେ। କାହିଁକି ଏ କଥା ମୁଁ କହୁଛି, ଯେହେତୁ ଏଠି ମାଟିର ପୁଅଙ୍କର ବାପା ଯେଉଁ ଏନ୍କେଏସ୍ କମ୍ପାନୀରେ କାମ ନେଇଛନ୍ତି, ସିଏ 300 ଟଙ୍କା ପିପିଏଲ୍ରେ ଲାଭ କରିବା ପାଇଁ ତାଙ୍କ ମାଲଟା ପହଞ୍ଚୁଛି 800 ଟଙ୍କାରେ। ତାହେଲେ ଲୋକ ଯେତେବେଳେ ଇଫ୍କୋ ଆଉ ପିପିଏଲ୍ର ଦାମ ସମାନ ହେଇଗଲା, ତାହେଲେ ସେମାନେ ବାଧ୍ୟ ହେବେ ପିପିଏଲ୍ଠୁ ମାଲ ନେବା ପାଇଁ। ଅବି ଯେହେତୁ ଇଫ୍କୋର ମାଲ ଦାମ କମ୍ ଥିଲା, ଟ୍ରାନ୍ସପୋର୍ଟିଂ କମ୍ ଥିଲା, ଲୋକ 5 ଟଙ୍କାରେ ମାଲ ପାଇଯାଉଥିଲେ, ସିଏ ପିପିଏଲ୍ରୁ ନେଉନଥିଲେ। ତ ପିପିଏଲ୍ର ମାଲଟା ବିକ୍ରି ହେବା ପାଇଁ ସେ ଇଫ୍କୋରେ ଟ୍ରକ୍ ଆସୋସିଏସନ୍କୁ ପୂରେଇ ଦେଲେ। ଯେତେବେଳେ ଟ୍ରକ୍ ମାଲିକମାନେ କିଛି କହିଲେ ଯେ ଆମେ ଯଦି ଇଫ୍କୋରୁ ବୋହିବୁ ପିପିଏଲ୍ରୁ କାହିଁ ବୋହିବୁନୁ, ନା ସେଇଟା ମନ୍ତ୍ରୀଙ୍କର ବାପା ବୋହୁଛନ୍ତି, ସେଠି ଆମେ ପଶିବାନି। କେଉଁ ଭଳିଆ ଚାପ ସୃଷ୍ଟି ହେଉଛି ଜଏଣ୍ଟ କୋଅର୍ଡିନେସନ୍ କମିଟି ଟ୍ରକ୍ ମାଲିକ ସଂଘ ଉପରେ, ଯେ ତାଙ୍କ କର୍ମକର୍ତ୍ତାମାନେ ବି ନୀରବ ରହିବା ପାଇଁ ବାଧ୍ୟ ହେଉଛନ୍ତି ଯେ ଆମେ ଇଫ୍କୋରୁ ବୋହିବୁ, ପିପିଏଲ୍କୁ ଯିବୁନୁ। ଯଦି ନିୟମ ହେବ ସମାନ ହେବ ସମସ୍ତଙ୍କ ପାଇଁ। ଇଏ ହେଉଛି ଗୋଟେ ପ୍ରଶ୍ନ। ଦ୍ୱିତୀୟ କଥା, ଖାଲି ସେତିକିରେ ରହୁନି, ଇଫ୍କୋରେ ମାଲ 70% ବୋହିବ ଟ୍ରକ୍ ଆସୋସିଏସନ୍। ଆଉ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ଟ୍ରଷ୍ଟ ହେଇଛି, ସେଟା କାହାର କିଏ ଜାଣିନାହାନ୍ତି, ପଛପଟେ ଅଛନ୍ତି ମାଟିର ପୁଅ। ସେଠି ମାଟିର ପୁଅ କ'ଣ କରୁଛନ୍ତି ନା ତାଙ୍କ ଚେଲା ଚାମୁଣ୍ଡାଙ୍କୁ ଲଗେଇ ଯେଉଁ ରିଟର୍ଣ୍ଣ ଗାଡ଼ି ଗୁଡ଼ା ପାରାଦ୍ୱୀପରୁ ଯାଉଛନ୍ତି ସେଇମାନଙ୍କୁ 300 ଟଙ୍କାରେ ପୂରେଇ ଇଫ୍କୋ ଭିତରେ ଲୋଡ଼ିଂ କରାଉଛନ୍ତି ଏବଂ ସେଠୁ ପୁଣି ଟ୍ରକ୍ ଆସୋସିଏସନ୍ ଛଡ଼ା ଇଫ୍କୋ ଭିତରୁ ମାଲ ବାହାରିବନି। ଟ୍ରକ୍ ଆସୋସିଏସନ୍ 70% ଗାଡ଼ି ଦେବ, ୱେଷ୍ଟ ମ୍ୟାନେଜମେଣ୍ଟ 30% ଗାଡ଼ି ଦେବ। ୱେଷ୍ଟ ମ୍ୟାନେଜମେଣ୍ଟ 300 ଟଙ୍କାରେ ଗାଡ଼ି ପୂରେଇଲେ, ଆଉ 300 ଟଙ୍କାରେ ଲାଭ ରଖିଲେ, 600 ଟଙ୍କାରେ ଗଲା। ଟ୍ରକ୍ ଆସୋସିଏସନ୍ରୁ ଗାଡ଼ି ନେଲେ 800 ଟଙ୍କା ଦେବାକୁ ପଡ଼ିବ। ତାହେଲେ ଲୋକ ପ୍ରିଫର କରିବେ ଯେ ଆମେ ୱେଷ୍ଟ ମ୍ୟାନେଜମେଣ୍ଟଠୁ ନେବୁ। ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ବାହାର ଗାଡ଼ି ପୂରେଇଲେ, କେଉଁଝର ଫେଉଁଝର ଯେଉଁ ବାହାରୁ ଆସୁଛନ୍ତି ସେ ଗାଡ଼ିମାନଙ୍କୁ ପୂରେଇକି ଯେଉଁ ଲୋଡ଼ ଦେଲେ, ସିଏ ସେଠି 300 ଟଙ୍କାରେ ଲୋଡ଼ ଦେଇକି 300 ଟଙ୍କା ଲାଭ କଲେ। ସେ ଯେଉଁ 300 ଟଙ୍କାଟି ସିଏ ମାଟିର ପୁଅ ନେଲେ। ତ ଏଇ ଯେଉଁ ପାରାଦ୍ୱୀପବାସୀ ଯେଉଁମାନେ ଭୋଟ ଦେଇଥିଲେ, ସେ ଟ୍ରକ୍ ମାଲିକ ଲୋକ ସଂଘର ଲୋକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେ ପାରାଦ୍ୱୀପର ଉନ୍ନତି ପାଇଁ, ପାରାଦ୍ୱୀପର ପ୍ରଗତି ପାଇଁ, ପାରାଦ୍ୱୀପକୁ ଏକ ଅଲଗା ଜାଗାରେ ଦେଖିବା ପାଇଁ ଯେଉଁ ଆଶା ବାନ୍ଧିଥିଲେ, ଇଏ ଗୋଟାଏ ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଆଜି ଏଇଟା ମୁଁ ପ୍ରଥମ ଥର ଗୋଟେ ଏପିସୋଡ଼ ଲାଇଭ୍ କରୁଛି। ଆ ପରେ ଆହୁରି କିଛି ମୁଁ ଅଲଗା ଏପିସୋଡ଼ରେ ଆପଣମାନଙ୍କୁ ନିଶ୍ଚିତ କହିବି ଯେ ଜିପ୍ସମ୍ ପିପିଏଲ୍ରୁ 100 ଟଙ୍କାରେ କିଣି 400 ଟଙ୍କାରେ ବିକି 300 ଟଙ୍କା ମୁନାଫା କମେଇ 50,000 ଟନ୍ ଯଦି ବିକ୍ରି ହୁଏ, ମାସକୁ 1.5 କୋଟି ଟଙ୍କା ଲାଭ କରି ଏ ମାଟିର ପୁଅ ମାଟିକୁ ସବୁବେଳେ ଶୋଷୁଛନ୍ତି ଏବଂ ଇଫ୍କୋରେ ଟ୍ରକ୍ ମାଲିକ ସଂଘମାନଙ୍କୁ ବ୍ୟବହାର କରୁଛନ୍ତି ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଯେଉଁ ବାହାର ଗାଡ଼ିକୁ ପୂରେଇକିରି 300 ଟଙ୍କା ମୁନାଫା ସେଠି କମାଉଛନ୍ତି। ଏଇଟା ସାଧାରଣ ଟ୍ରକ୍ ମାଲିକମାନଙ୍କର ହକ୍ ମାରୁନାହାନ୍ତି କି? ଆଜି ଆପଣ କ୍ଷମତାରେ ଅଛନ୍ତି, ଶାସନରେ ଅଛନ୍ତି, ପୋଲିସ ପ୍ରଶାସନ ଦେଇ ଡରେଇ ପାରୁଛନ୍ତି, ସେଇପାଇଁ ଲୋକ ନୀରବ ଅଛନ୍ତି। ଟ୍ରକ୍ ମାଲିକ ସଂଘମାନେ ବି ବୋଧେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। କିନ୍ତୁ ଏଇଭଳିଆ ଭାବରେ ମାଟିର ପୁଅ ହେଇକି ଯଦି ମାଟିକୁ ଆପଣ ଶୋଷିବେ, ତାହେଲେ ଜଗନ୍ନାଥ କେବେ ବରଦାସ୍ତ କରିବେ ନାହିଁ। ହଜାର ହଜାର ଟ୍ରକ୍ ମାଲିକମାନେ ଚଳୁଛନ୍ତି, ତାଙ୍କ କଥା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆପଣ ପାରାଦ୍ୱୀପର ନୁହଁ, ସାରା ଓଡ଼ିଶାର ଶିଳ୍ପମନ୍ତ୍ରୀ। ସେଇ ହିସାବରେ ଯଦି ଆପଣଙ୍କ ପରିବାର ପାରାଦ୍ୱୀପର ସବୁ ଶିଳ୍ପାୟନରେ କାମ କରିବେ, ଆପଣଙ୍କ ପରିବାର ଟୋଟାଲ ଜିପ୍ସମ୍ର ମନୋପୋଲି କରିବେ, ଆପଣଙ୍କ ପରିବାର ଖାଲି ଜିପ୍ସମ୍ର ଟ୍ରାନ୍ସପୋର୍ଟିଂ କରିବେ, ବାହାର ଲୋକଙ୍କୁ ସୁଯୋଗ ଦିଆଯିବ ନାହିଁ, ଏ ଅଞ୍ଚଳ ପିଲାମାନଙ୍କୁ ସୁଯୋଗ ଦିଆଯିବ ନାହିଁ, ତାହେଲେ ପାରାଦ୍ୱୀପବାସୀ ଆପଣଙ୍କୁ କ୍ଷମା କରିବେ ତ? ମୁଁ ଆଉ ଥରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆହୁରି ବହୁତ କିଛି କହିବାର ଅଛି। ଏଇ ଲାଇଭରେ ଏତିକି ଖାଲି କହୁଛି ଯେ ଜଗନ୍ନାଥ ଆପଣଙ୍କୁ କ୍ଷମତା ଦେଇଛନ୍ତି, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ଇଏ ମାଟିର ଉନ୍ନତି ପାଇଁ, ଇଏ ମାଟିର ପ୍ରଗତି ପାଇଁ ଆପଣ କାମ କରନ୍ତୁ, ନାହିଁ ରୁଗ୍ନ ମାନସିକତା ଦେଖେଇ ଖାଲି ଆପଣଙ୍କ ପରିବାର ଏବଂ ଆପଣଙ୍କର ବନ୍ଧୁବାନ୍ଧବ ପାଇଁ ଆପଣ ପଇସା ରୋଜଗାର କରିବ। ଆଉ ବିଶେଷ କିଛି କହିବି ନାହିଁ। ପାରାଦ୍ୱୀପବାସୀ ୟାକୁ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ କିଛି କହିବାର, ପ୍ରତିବାଦ କରିବା ପାଇଁ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି, ମୁଁ ଜାଣିପାରୁଛି। କିନ୍ତୁ ନିଶ୍ଚିତ ଦିନେ ନା ଦିନେ ଆପଣଙ୍କୁ ଯେଉଁ କ୍ଷମତା ମିଳିଛି, ଏ କ୍ଷମତା ରହିବ ନାହିଁ। କିନ୍ତୁ ସେଦିନ ଆପଣ ପସ୍ତେଇବେ ନାହିଁ ଯଦି ଆପଣ ଏ ଅଞ୍ଚଳ ପାଇଁ, ଏ ମାଟି ପାଇଁ, ଏ ପାରାଦ୍ୱୀପ ପାଇଁ କିଛି କରିକି ଯିବେ। ଧନ୍ୟବାଦ।